ଆସନ୍ତୁ ବୁଲିଯିବା ଜଗତସିଂହପୁର ଥିବା ବିଭୂତି କ୍ଷେତ୍ର ମା ଶାରଳାଙ୍କ ପୀଠ। ସୋ ବାବାଙ୍କ ପାଖରେ ମୋର ମାନସିକ ପୂଜା ଥିବାରୁ ମୁଁ ବାହାରି ଯାଇଥିଲି ଗୋରେଖନାଥ ମନ୍ଦିରକୁ। ସୋ ଜୟପୁର ପାଖରେ କିଛି ଜଣଙ୍କର ୱେଟ୍ ଥିଲା ଆଉ ସିଏ ଆସିଗଲେ। ପଟାପଟ ଚାଲିଲୁ ଗୋରେଖନାଥ ମନ୍ଦିରକୁ। ମୁଁ ଆସି ବାବାଙ୍କ ପୀଠରେ ପହଞ୍ଚିଗଲି। ଆର ବହୁତ ବଡ଼ ରହସ୍ୟ ଅଛି, ତ ଆପଣମାନେ ଜାଣିଥିବେ ତ କିଛିଟା ଲୋକ ଜାଣିନଥିବେ। ବାବାଙ୍କ ପାଇଁ ମୁଁ ଭୋଗ ଆଉ ଦୀପ ନେଇ ଆସିଲିଣି। ତ ଏଠି ଭକ୍ତଙ୍କ ଭିଡ଼ ହଜାରରୁ ଉର୍ଦ୍ଧ୍ୱ ପ୍ରତ୍ୟେକ ଦିନ ହୁଏ। ଏହା କାରଣ କ'ଣ, ଆପଣମାନେ ବି ଦେଖିବେ। ପ୍ରଥମ କଥା ହେଲା ଯେ ଭକ୍ତମାନେ ଆସନ୍ତି, କେବେ ଖାଲି ହାତରେ ଯାଆନ୍ତିନି। ସେକେଣ୍ଡ କଥା ହେଲା, ଯେକୌଣସି ଜନ୍ତୁ ଆପଣଙ୍କୁ ଧରିଥିବ, ଏଠି ଭଲ ହେଇଯାଏ। ନାହିଁ ଗଦ, ନାହିଁ ଗୁଣି, ଆପେ ଆପେ ବିଷ ହୁଏ ପାଣି। ବଡ଼ ବଡ଼ ସାଇଣ୍ଟିଷ୍ଟ ବି ଏଠି ହାର ମାନିଯାଆନ୍ତି ଭଗବାନଙ୍କ ପାଖରେ। ତ ଏତିକି କଥା ନୁହେଁ, ଆହୁରି ଅନେକ କିଛି କଥା ବାକି ଅଛି, ଯାହା ଆପଣମାନେ ଜାଣିଥିବେ କି ଜାଣିନଥିବେ। ମୁଁ କିନ୍ତୁ ଆପଣଙ୍କୁ ସେ ରହସ୍ୟ ବିଷୟରେ ଶୁଣେଇବି। ସୋ ଆପଣମାନେ ଜାଣିଥିବେ କି ବାବାଙ୍କ ବିଭୂତି କେତେ ମହାନ। ସେ ସେଥିପାଇଁ ଆପଣମାନେ ଭିଡ଼ିଓଟା ଆପଣ ଫୁଲ୍ ଭିଡ଼ିଓ ବି ଦେଖିପାରିବେ।